ସକାଳୁ ଉଠି ପରଦା ନାହିଁ ଭଲ ସାରିବିନି ଚାଲିଲି ବ୍ଲକ ଅଫିସ୍ ଆଜି ସମସ୍ତେ ଆନନ୍ଦ ପ୍ରକାଶ କରୁଛନ୍ତି ସମସ୍ତେ ମାନେ କିଛି ଲୋକ ଯେଉଁ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ନବୀନ ପଟ୍ଟନାୟକ କ'ଣ କହୁଛନ୍ତି ଯେ ମୋର 70 ଲକ୍ଷ ମା ମାନେ ବିକାଶକୁ ଆଗେଇ ନେଉଛନ୍ତି କ'ଣ ହେଇଛି ଅବସ୍ଥା ଆଜି ବାଇଗଣ କିଲୋ 80 ଟଙ୍କା ବିଲାତି ବାଇଗଣ 80 ଟଙ୍କା ଓଡ଼ିଶା ରାଜ୍ୟରେ କେବଳ ଆଳୁ ବ୍ୟତୀତ ଆଉ କିଛି କିଣା ହେଉନଥିଲା ଲୋକେ ତାଙ୍କ ଘରେ ସବୁ କରୁଥିଲେ କିଏ କରୁଥିଲେ ସ୍ୱାମୀ ନଙ୍ଗଳ କରି ଧରି ହଳ କରୁଥିଲା ଧାନ ମୁଗ ବିରି ସବୁ ଆଣୁଥିଲା ଘରେ ଶାଶୁ ବୋହୁ ପଛପଟେ ଯେଉଁ ବାଡ଼ି ଥିଲା ସେଠି ସଜନା କରୁଥିଲେ ନେଉଟିଆ ସାହୁ କରୁଥିଲେ ଛତିତା ବାଡ଼ି କରୁଥିଲେ ଆଜି ସେସବୁ ନାହିଁ ସକାଳୁ ଉଠି ଅଳତା ନାହିଁ ଭଲ ସାରିବିନି ଚାଲିଲି ବ୍ଲକ ଅଫିସ୍ ଛୁଆଙ୍କର ଯତ୍ନ ନିଆହେଉନି।